ଧରାକୋଟର ଜିଲ୍ଲା ସମ୍ପାଦକଙ୍କ ସହ ସାମ୍ବାଦିକ ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଲେ ଧରାକୋଟର ସମସ୍ତ ସାମ୍ବାଦିକ। ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ବିଷ୍ଣୁକେଶରୀ ଆଚାର୍ଯ୍ୟଙ୍କ ସମ୍ପାଦକୀୟତାରେ ଧରାକୋଟ ବ୍ଲକର ସମସ୍ତ ସାମ୍ବାଦିକ ଗଞ୍ଜାମ ଜିଲ୍ଲା ସାମ୍ବାଦିକ ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୂତନ ସାମ୍ବାଦିକମାନଙ୍କୁ ଆଇ କାର୍ଡ ପ୍ରଦାନ ଓ 5 ଲକ୍ଷର ବୀମା ପ୍ରଦାନ କରାଯାଇଥିଲା। ଏହାସହ ଦିବଂଗତ ସାମ୍ବାଦିକଙ୍କ ବିଧବା ପତ୍ନୀଙ୍କୁ 1500 ଟଙ୍କାର ଭତ୍ତା ଦେବା ପାଇଁ ସଂଘ ନିଷ୍ପତ୍ତି ନେଇଥିବା ବେଳେ ଅସହାୟତାରେ ପଡ଼ିଥିବା ସାମ୍ବାଦିକଙ୍କୁ ମଧ୍ୟ ସାହାଯ୍ୟର ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମ କରୋନା ପରେ ଦୀର୍ଘ 1 ବର୍ଷ ପରେ ପାତ୍ରପୁରଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଗାମୀ ଅଧିବେଶନରେ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ସହ ଅଧିକରୁ ଅଧିକ ସାମ୍ବାଦିକଙ୍କୁ ବୀମାମୁକ୍ତ କରାଇବା ସହ ସଂଘରେ ସାମିଲ କରିବା ପାଇଁ ନୂତନ ଭାବେ ଯୋଗ ଦେଇଥିବା ସାମ୍ବାଦିକମାନଙ୍କୁ ସଭାପତି ରବୀନ୍ଦ୍ର ପଟ୍ଟନାୟକ ଅନୁରୋଧ କରିଥିଲେ। ଏଥିରେ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଯୋଗ ଦେଇଥିବା ବେଳେ ଜିଲ୍ଲାର ସମସ୍ତ ବ୍ଲକରୁ ସାମ୍ବାଦିକମାନେ ଯୋଗ ଦେଇଥିଲେ।